ନମସ୍କାର, ମୋ ନାଁ ଗୋପାଳ କୃଷ୍ଣ ସାହୁ। ଆଜି ଆମେ ଜାଣିବା, ଜଣେ ମାଉସୀଙ୍କର ଆଣ୍ଠୁ ଗଣ୍ଠି ସମସ୍ୟା ଥିଲା ଏବଂ ଗ୍ୟାସ୍, ବ୍ଲଡ ପ୍ରେସର ଥିଲା। ସେ କେତେ ପଇସା ଖର୍ଚ୍ଚ କରିକି ଭଲ ହଉନଥିଲେ। ସେ କେମିତି ଭଲ ହେଲେ, କ'ଣ ବ୍ୟବହାର କଲେ, ଚାଲନ୍ତୁ ତାଙ୍କଠୁ ମୁହଁରୁ ଶୁଣିବା। ମୋ ନାଁ ନିଶା। ନିଶା, ଆଚ୍ଛା, ଆପଣଙ୍କର କ'ଣ ହଉଥିଲା? ମୋର ବ୍ଲଡ଼ ପ୍ରେସର ହଉଥିଲା, ଗୋଡ଼ ଆଣ୍ଠୁ ଗଣ୍ଠି ଦରଜ ହଉଥିଲା ଆଉ ଚାଲି ପାରୁନଥିଲି। ସେଥିପାଇଁ ଏଇ ଔଷଧ ଖାଇଲା ଦିନଠୁ ଆଉ ମୁଁ ଚାଲ ବୁଲ କରୁଛି। ମୋ ମୁଣ୍ଡ ଭଲ ହେଇଯାଇଛି ଆଉ ଦେହ ଭଲ ହେଇଯାଇଛି। ଆଉ ବଟିକାଟା ଖାଇଲା କୁଣୁ ଦେହ ମୁଣ୍ଡ ଟିକେ ଭଲ ଲାଗୁଛି। ଉପଶମ ଲାଗୁଛି। ହଁ। ଆଚ୍ଛା, ଏଇ ଯୋଉ ହବାର କେତେ ଦିନ ହବ ମୋର ହବାର 10-20 ବର୍ଷ ହେଇଗଲାଣି। ବର୍ଷ। କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଦେଇଛନ୍ତି ଏଥିପାଇଁ? କେତେ ଟଙ୍କା ଖର୍ଚ୍ଚ କରିଛି ବୋଲି ମାନେ ମୁଁ ଏମିତି କିଛି ଲେଖିକି ରଖିନି। ଆଭରେଜ ଆପଣଙ୍କୁ କେତେ ଖଣ୍ଡେ ଖର୍ଚ୍ଚ ହେଇଛି? ଆପଣ ଜାଣେ, ମୁଁ ଭାଇ କେତେ ଲକ୍ଷେ, 5 ଲକ୍ଷ କି 10 ଲକ୍ଷ ଖର୍ଚ୍ଚ କରିଛି, ମୁଁ ଜାଣିପାରିନି। ଆଚ୍ଛା, କେତେ ଖର୍ଚ୍ଚ ହେଇଯାଇଛି। କିନ୍ତୁ ଆଜି କେତେ ମାସ ହବ ଆକୁ ଏଇ ଯୋଉ 3 ମାସ ହେଲା ଖାଇଲିଣି। 3 ମାସ ହେଲା ଖାଇଲେଣି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ବହୁତ ଭଲ ଲାଗୁଛି। ମତେ ଭଲ ଲାଗିଲା। ତମେ ମାନେ ଔଷଧ ଖା, ତମକୁ ଭଲ ଲାଗିବ। ହଁ। ତ ଏଠି ମାଉସୀ କହୁଛନ୍ତି ଯେ ତାଙ୍କର ଫାଷ୍ଟ ବ୍ଲଡ ପ୍ରେସର ଥିଲା। ସେ ବ୍ଲଡ ପ୍ରେସର ମେଡ଼ିସିନ ବି ୟୁଜ୍ କରୁଥିଲେ। ତ ଯେତେବେଳେ ବ୍ୟବହାର କରୁଥିଲେ, ଆମ ପ୍ରଡ଼କ୍ଟ ୟୁଜ୍ କଲେ, କହିଲେ ତାକୁ ମୁଁ ବ୍ୟବହାର କରିବି? ମୁଁ କହିଲି, ହଁ, ବ୍ୟବହାର କରିବ। ସେ ଏତେ ବଢ଼ିଆ ଉପଶମ ପାଇଲା 3 ମାସ ଖାଇଲା ପରେ କି ପୁରାପୁରି ନୋନି ଜୁସ୍ ୟୁଜ୍ କରନ୍ତି। ଏବେ ଏଇଟା ମିଶିକି ତିନିଟା ୟୁଜ୍ କଲେ। ତା ସହିତ ପଞ୍ଚତୁଳସୀ, ଥଣ୍ଡା ବି ଏକ୍ସେସ୍ ଥିଲା, ସେଇଟା ବି ବହୁତ ବଢ଼ିଆ ଅଛି। ତ ସିଏ ବି ଲୋକମାନଙ୍କୁ କହୁଛନ୍ତି, ଯଦି ମୁଁ ବିଶ୍ୱାସ କରିକି ମୁଁ ୟାକୁ ବ୍ୟବହାର କଲି, ମୋତେ ବହୁତ ଉପଶମ ଲାଗିଲା, ତ ଆପଣମାନେ ବି ବ୍ୟବହାର କରନ୍ତୁ, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଧନ୍ୟବାଦ, ନମସ୍କାର।